ପରିତ୍ରାଣ କିଏ ପ୍ରାପ୍ତ ହେଇଥାନ୍ତି, କିଏ ସତରେ ରକ୍ଷା ପ୍ରାପ୍ତ ହେଇଥାଏ, ଏଇଟା ଯଦି ଆମେ ଦେଖିବା କହିଲେ ଯୋହନ ତାର 3ର 16ରେ ଏ ପ୍ରକାର ଲେଖା ହେଇଛି। ଯୋହନ ତାର 3ର 16 ଯଦି ଆମେ ପଢିବା କହିଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହବ। ହାଲେଲୁୟା! ସମସ୍ତେ କହିବା ହାଲେଲୁୟା। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରନ୍ତି, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେଇଥାନ୍ତି। ସେ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଆଉ ତାଙ୍କ ପୁତ୍ରକୁ ସେ ଦାନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଏ ଜଗତରେ ଥିବା ଲୋକମାନେ ନିରାଶରେ ଥିଲେ, ହତାଶରେ ଥିଲେ, ବହୁତ ସମସ୍ୟାରେ ଗତି କରୁଥିଲେ, ତାଙ୍କ ଠାରେ ସଲ୍ୟୁସନ ନଥିଲା, ତାଙ୍କ ଠାରେ ସାଲଭେସନ ନଥିଲା, ସେମାନେ କୁଆଡେ ଯିବୁ, ରକ୍ଷା ପ୍ରାପ୍ତ ହେବୁ? ଅନେକ ଭାବୁବାଦୀ ମାନଙ୍କୁ ଅପେକ୍ଷା କଲେ, ଅନେକ ପ୍ରଫେଟ ମାନଙ୍କୁ ଅପେକ୍ଷା କଲେ, କିନ୍ତୁ ସେମାନଙ୍କୁ ପ୍ରକୃତ ସାଲଭେସନ ଦେବା ପାଇଁ କେହି ନଥିଲେ। ହାଲେଲୁୟା! ପରିତ୍ରାଣ ଦେବା ପାଇଁ କେହି ନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସମୟରେ ପରମେଶ୍ୱର ଯେତେବେଳେ ଦେଖୁଛନ୍ତି ଏମାନେ ନିରାଶରେ ଅଛନ୍ତି, ଏମାନେ ହତାଶରେ ଅଛନ୍ତି, ଏମାନେ ଭାଙ୍ଗି ପଡି ଅଛନ୍ତି, ଏମାନେ ଆପଣା ପାପର ବୋଝକୁ ନେଇକି କୁଆଡେ ରକ୍ଷା ପ୍ରାପ୍ତ ହେଇପାରୁନାହାନ୍ତି, ସେ ସମୟରେ ପରମେଶ୍ୱର ସେମାନଙ୍କୁ ପ୍ରେମ କଲେ। କହିବା, ପରମେଶ୍ୱର ମତେ ପ୍ରେମ କଲେ। ପରମେଶ୍ୱର ମତେ ପ୍ରେମ ସମସ୍ତେ କଲେ। କହିବା, ପରମେଶ୍ୱର ମତେ ପ୍ରେମ କଲେ। ପରମେଶ୍ୱର ମତେ ପ୍ରେମ ଯେତେବେଳେ ପରମେଶ୍ୱର ମତେ ଦେଖିଲେ ମୁଁ ନିରାଶରେ ଥିଲି, ହତାଶରେ ଥିଲି, ମୋର ବୋଝକୁ ମୁଁ ବୋହିକି ନେବା ପାଇଁ ମୋ ପାଖରେ ଶକ୍ତି ନଥିଲା, ସେ ସମୟରେ ପରମେଶ୍ୱର ମତେ ଦେଖି ପ୍ରେମ କଲେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଇସ୍ରାଏଲ ସନ୍ତାନ ଗଣକୁ ଦେଖିକି, ତାଙ୍କର କ୍ରନ୍ଦନକୁ ଦେଖିକି ପରମେଶ୍ୱର କଣ କଲେ? ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁକରି ଯୋହନ କହୁଛନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହେଇକି କଣ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସର ଅର୍ଥ ହଉଛି, ଆମେ ଯଦି ହିବ୍ରୁରେ ତାକୁ ଦେଖିବା କଲେ ଏମୁନା ବୋଲି କୁହାଯାଏ। ଆଉ ଏହାକୁ ଚାରିଟା ଅର୍ଥରେ ବିଭକ୍ତ କରାଯାଇଛି: ଆସ୍ଥା, ବିଶ୍ୱାସ, ଭରସା ଆଉ ନିର୍ଭର। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କୁ ଗୋଟେ ନୂଆ ଆସ୍ଥା ମିଳେ, ତାଙ୍କୁ ଗୋଟେ ଆଉ ନୂତନ ବିଶ୍ୱାସ ମିଳେ, ତାଙ୍କୁ ଗୋଟେ ଆଉ ନୂତନ ଭରସା ମିଳେ, ଆଉ ସେ ନିର୍ଭର କରିବା ପାଇଁ ଜଣଙ୍କୁ ସେ ପ୍ରାପ୍ତ ହୋଇଥାଏ। ହାଲେଲୁୟା! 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 ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନେ କିଛି ପ୍ରାପ୍ତ ହଉ ବୋଲିକି, ଆମେ ନୂତନ ଜୀବନ ପାଉ ବୋଲି ପରମେଶ୍ୱର ଆମମାନଙ୍କୁ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ ଆଉ ତାଙ୍କ ପୁତ୍ରକୁ ଦେଇଦେଲେ। କାହିଁକି ନା ଆମେ ଗୋଟେ ନୂଆ ଆସ୍ଥା ପ୍ରାପ୍ତ ହେଇପାରୁ, ଆମେ ଗୋଟେ ନୂତନ ନୂତନ ଭରସା ପାଇବା ପାଇଁ, ନୂତନ ନିର୍ଭର, ଯାହାଠାରେ ଆମେ ନିର୍ଭର କଲେ କି ଆମେ ରକ୍ଷା ପ୍ରାପ୍ତ ହେବା, ସେଇ ନିର୍ଭର ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କଣ କଲେ? ତାଙ୍କର ପୁତ୍ରକୁ ଦାନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଲେଖା ଅଛି, ଯେତେବେଳେ ଆମେ ଲୁକ ଲିଖିତ ସୁସମାଚାର ପଢୁ, 19 ଅଧ୍ୟାୟ 1ରୁ ଯେତେବେଳେ ଆମେ ପଢୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଠି ଯକ୍ଷ ବୋଲି ଗୋଟେ ଲୋକ ଥିଲେ। ଆଉ ଯକ୍ଷ ସେ ଧନୀ ଲୋକ ଥିଲେ, ସେ କରଗ୍ରାହୀ ଥିଲେ ଆଉ ଧନୀ ଲୋକ ଥିଲେ। ତାଙ୍କ ଘରେ ଟଙ୍କା ପଇସାର ଅଭାବ ନଥିଲା। ସେ ବିଭିନ୍ନ ପ୍ରକାର ଆନନ୍ଦ ଏସରେ ଚଳୁଥିଲେ, କିନ୍ତୁ ତା ଜୀବନରେ ଜଣଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। ହାଲେଲୁୟା! ଲୋକମାନେ, ଯେତେବେଳେ ଯୀଶୁ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ, ସେ ସମୟରେ ଯକ୍ଷ କଣ କଲେ ନା, ସେ ଯିରୀହୋ ନଗରରେ ଯୀଶୁ ଯାଉଥିବା ସମୟରେ ମୁଁ ଯୀଶୁଙ୍କୁ ଦେଖିଥାନ୍ତି ପୁଣି ବୋଲି ସେ କଣ କଲେ? ଚିନ୍ତା କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହୃଦୟରେ ସେ ଜାତ କଲେ ଆଉ ତାଙ୍କୁ ଇଚ୍ଛା ହେଲା ଯୀଶୁଙ୍କୁ ଦେଖିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଣିଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ କିଏ ତାହା ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ସେ ଦେଖି ପାରୁନଥିଲେ, କାହିଁକି ନା ସେ ବାଙ୍ଗରା ଥିଲେ। ଯୀଶୁ କିଏ ଦେଖିବା ପାଇଁ ଇଚ୍ଛା କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆ ଜୀବନରେ ସମସ୍ତ ଧନ ଥିଲା, ଆ ଜୀବନରେ ସମସ୍ତ ଆନନ୍ଦ ଥିଲା, ୟା ଜୀବନରେ ସମସ୍ତ ଖୁସି ଥିଲା, କିନ୍ତୁ ୟା ଜୀବନରେ ସାଲଭେସନ ନଥିଲା, ପରିତ୍ରାଣ ନଥିଲା। ୟା ଜୀବନରେ ଯେଉଁ ଯେଉଁ ସବୁ ଏ ପାପ କରୁଛି, ଯେଉଁ ସବୁ ମନ୍ଦ କରୁଛି, ଯେଉଁ ସବୁ ଏ ଜଗତରୁ ବୁଡ଼ିକି ଆନନ୍ଦରେ ହଜି ଯାଉଛି, ତାପରେ ଯେତେବେଳେ ଜୀବନ ଶେଷ ହେବାକୁ ଯାଉଛି, ସେ ସମୟରେ ଆ ଜୀବନରେ କଣ ନଥିଲା? ରକ୍ଷା ନଥିଲା, ସାଲଭେସନ ନଥିଲା, ପରିତ୍ରାଣ ନଥିଲା। ଇଏ ପରିତ୍ରାଣକୁ ଖୋଜିବା ପାଇଁ କଣ ନା ଇଏ ବାହାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାକୁ? ଯୀଶୁକୁ ଦେଖିବା ପାଇଁ ବାହାରିଲେ। ହାଲେଲୁୟା! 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 ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟା ଜୀବନରେ ଖୁସି ଥିଲା ସତ, କିନ୍ତୁ ୟା ଜୀବନରେ ଯେଉଁ ପ୍ରକୃତ ଶାନ୍ତି ନଥିଲା, ଯେଉଁଟା କି ପରମେଶ୍ୱର ଦିଅନ୍ତି, ଇଏ ସେଇ ଶାନ୍ତିକୁ ଅନ୍ୱେଷଣ କରିବା ପାଇଁ କଣ ନା ସେ ଭିଡ଼ ମଧ୍ୟରେ ପଶିଗଲେ। ଯେତେବେଳେ ଭିଡ଼ ମଧ୍ୟରେ ପ୍ରବେଶ କରୁଛନ୍ତି, ଏତେ ଭିଡ଼, ଏତେ ଗହଳି, ସିଏ କଣ ନା ସାଲଭେସନ ପାଇ ପାରୁନାହାନ୍ତି, ରକ୍ଷା ପ୍ରାପ୍ତ ହେଇପାରୁନାହାନ୍ତି। କାହିଁକି ନା ଜଗତର ଭିଡ଼ତା, ଜଗତର ଅନେକ ପ୍ରକାର ମନ୍ଦତା ତାକୁ କଣ କରୁଛି? ଚାପି ପକଉଛି। ଲେଖା ହେଇଛି, ବାଇବେଲ କହୁଛି, ଇଏ ବାଙ୍ଗରା ଥିଲେ ବୋଲିକି, ଇଏ ଛୋଟ ଥିଲେ ବୋଲିକି ଲେଖା ହେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଆମେ ସକ୍ସେସ ପ୍ରାପ୍ତ ହେବା ପାଇଁ, ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଆମେ କଣ କରୁଛୁ? ଆମେ ଚେଷ୍ଟା କରୁଛୁ, କିନ୍ତୁ ଜଗତ ଆମମାନଙ୍କୁ କଣ ଦେଖାଏ? ଛୋଟ ବୋଲିକି ଦେଖାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାଙ୍ଗରା ବୋଲିକି ଆମମାନଙ୍କୁ ଦେଖାଏ, ଆମକୁ ନିଚ ବୋଲିକି ଦେଖାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ସମସ୍ତ କର୍ମକୁ ଛୋଟ ବୋଲିକି କଣ କରେ ନା ଜଗତ ଆମମାନଙ୍କୁ ଦେଖାଏ। ଆମେ ସକ୍ସେସ ହେଇପାରବା ନାହିଁ ବୋଲିକି କଣ କରେ? ଜଗତ ଆମମାନଙ୍କୁ ଆମର ଦୁର୍ବଳତାକୁ ଦେଖାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। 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 ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଭିଡ଼ରେ ପ୍ରବେଶ କରୁଛନ୍ତି, ସେ ସମୟରେ ବାଙ୍ଗରା ହେତୁ ନିଜକୁ ମାନେ ନିଜକୁ ଏତେ ଏତେ ଗିଲ୍ଟ ଫିଲ୍ କରୁଛନ୍ତି ଯେ ମୁଁ ଦେଖି ପାରୁନାହିଁ ଯୀଶୁଙ୍କୁ ବୋଲି। କିନ୍ତୁ ଏ ହାରି ନାହାନ୍ତି। ଯେତେବେଳେ ଯକ୍ଷ ନ ହାରିକି ଯେତେବେଳେ ଛିଡା ହଉଛନ୍ତି, ଆଉ ଦୂରରୁ ଯେତେବେଳେ ଡିମ୍ରି ଗଛକୁ ଦେଖିକି ସେ ଡିମ୍ରି ଗଛ ଉପରେ ଚଢୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସମୟରେ ତାର ସାଲଭେସନ ଉପସ୍ଥିତ ହେବାକୁ ଆରମ୍ଭ କଲା। ସେ ପରିତ୍ରାଣ ପାଇବା ପାଇଁ ଆରମ୍ଭ ହେଲା। ସେ ସମୟରେ ଯୀଶୁ ତାଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, "ଯକ୍ଷ, ଓହ୍ଲେଇ ଆସ, ଆଜି ତୁମ ଘରେ ରହିବାକୁ ଅଛି।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମ ଜୀବନରେ ଯଦି ଆମେ କିଛି ଖୋଜିବା ପାଇଁ ବାହାରୁଛୁ ଆଉ ତାହା ହୃଦୟର ସହିତ ଖୋଜୁଛୁ, କଣ ନା ମତେ ସାଲଭେସନ, ରକ୍ଷା ଦରକାର ଅଛି, ମତେ ପରିତ୍ରାଣ ଦରକାର ଅଛି, ସମ୍ପୂର୍ଣ୍ଣ ରୂପେ ମୁଁ କଣ ନା ପରିତ୍ରାଣ ପାଇବାକୁ ଅଛି ବୋଲି ଚେଷ୍ଟା କରୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସମୟରେ ଯେତେବେଳେ ଚେଷ୍ଟା କଲେ ଆଉ ଯୀଶୁ ସିଧା ଆସିକି କହୁଛନ୍ତି, "ଏ ଯକ୍ଷ, ତମେ ଓହ୍ଲେଇ ଆସ, ଆଜି ତୁମ ଘରେ ରହିବାକୁ ଅଛି।" ହାଲେଲୁୟା। ହାଲେଲୁୟା। ସେ ସମୟରେ ଜଗତର ଲୋକମାନେ କହୁଛନ୍ତି, ଇଏ ପାପୀ ଘରେ କଣ ଯୀଶୁ ବାସ କରିବେ କି? ଯୀଶୁ ରହିବେ କି? ଇଏ କରଗ୍ରାହୀ ଘରେ କଣ ଯୀଶୁ ରହିବେ କି? ଏଇ ପ୍ରକାର ଜଗତ ଆମମାନଙ୍କୁ ଦେଖେ ପାପୀ ବୋଲିକି, ଏ ଜଗତ ଆମମାନଙ୍କୁ ଦେଖେ ଇଏ ଖରାପ ବୋଲିକି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ପରମେଶ୍ୱର ଆମମାନଙ୍କୁ କଣ ଦେଖନ୍ତି? ପରମେଶ୍ୱର ଆମମାନଙ୍କୁ ଦେଖନ୍ତି ମୋର ସନ୍ତାନ ବୋଲିକି। ଇଏ ଯେତେ ପାପ କରିଥାଉ, ଯେତେ ମନ୍ଦ ଥାଉ, ଯେତେ ଅଶୁଚି ହେଇଥାଉ, ମୁଁ ଆଜି ଆ ଘରେ ବାସ କରିବି ବୋଲି କଣ ନା ପ୍ରଭୁ ଆମମାନଙ୍କୁ ଆମ ହୃଦୟକୁ ଦେଖି କଣ ନା ଆସନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ନା ଯେତେବେଳେ ପରମେଶ୍ୱର ଆମ ଗୃହରେ ପ୍ରବେଶ କରିବେ, ଆମେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବା। ଯେତେବେଳେ ଯକ୍ଷର ଗୃହରେ ପ୍ରଭୁ ପ୍ରବେଶ କଲେ ଆଉ ଯକ୍ଷ ପରିବର୍ତ୍ତନ ହେବାକୁ ଆରମ୍ଭ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ନିଜ ବଳରେ କେବେ ନିଜକୁ ସଜାଡ଼ି ପାରବା ନାହିଁ। ଆମ ନିଜ ଇଚ୍ଛାରେ ନିଜ କେବେ ସଜାଡ଼ି ପାରବା ନାହିଁ। ଆମକୁ ଆବଶ୍ୟକ ଅଛି ସେ ପରମେଶ୍ୱରଙ୍କୁ, ଯେ ଯୀଶୁଙ୍କୁ, ସେ ଆମକୁ ସଜାଡ଼ିବେ। ହାଲେଲୁୟା। ଆମେ ଯେତେ ପ୍ରାର୍ଥନା କରୁ, ଯେତେ ଆମେ ଉପବାସ କରୁ, ଆମେ କେବେ ବି ନିଜେ ସଜାଡ଼ି ହେଇପାରବା ନାହିଁ। ଆମେ ଯେତେ ଯାହା ବି କରୁ, ଆମେ ଯେତେ ଫାଷ୍ଟିଂ ରହି ପ୍ରାର୍ଥନା କଲେ ମଧ୍ୟ ଆମେ ସଜାଡ଼ି ହେଇପାରବା ନାହିଁ, ଯେ ପର୍ଯ୍ୟନ୍ତ ଯୀଶୁ ଆମ ଜୀବନରେ ଆସିକି, ଯୀଶୁ ଆମ ଗୃହକୁ ଆସିକି ଆମକୁ ସଜାଡ଼ି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯକ୍ଷ ଇଚ୍ଛୁକ ହେଲେ, ଇଚ୍ଛା କଲେ, ମତେ ଦରକାର ଅଛି, ମତେ ସେଇ ପରିତ୍ରାଣକୁ ଦରକାର ଅଛି ଆଉ ତାହା ମୁଁ ଅନ୍ୱେଷଣ କରିବାକୁ ଯିବି। ଯେତେବେଳେ ଅନ୍ୱେଷଣ କରିବାକୁ ଗଲେ, ସେ ସମୟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ କଣ ତାଙ୍କୁ କହିଲେ, "ଆଜି ତୁମ ଘରେ ରହିବାକୁ ଅଛି।" ହାଲେଲୁୟା। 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 ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁ ତାଙ୍କର ଗୃହରେ ପ୍ରବେଶ କରୁଛନ୍ତି ଆଉ ସେ ସମୟରେ ନିଜକୁ ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ କରି କହୁଛନ୍ତି, "ପ୍ରଭୁ, ମୁଁ ଯାହା ଭୁଲ କରିଛି ସବୁ ମୁଁ କଣ କରୁଛି? ରିପେଣ୍ଟ କରୁଛି, ମୁଁ ପଶ୍ଚାତାପ କରୁଛି। ମୋର ସବୁ ଧନମାନଙ୍କୁ ମୁଁ ଡବଲ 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 କରିକି ଦଉଛି। ପ୍ରିୟ ପ୍ରଭୁ, ଆଉ ମୁଁ ସମ୍ପୂର୍ଣ୍ଣ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଚାହୁଁଛି।" ହାଲେଲୁୟା। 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 ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମ ଜୀବନରେ ଆମେ ଯଦି ପ୍ରକୃତ ରକ୍ଷା ପ୍ରାପ୍ତ ହେବାକୁ ଅଛି, ସମ୍ପୂର୍ଣ୍ଣ ରୂପେ ସାଲଭେସନ ପାଇବାକୁ ଅଛି କହିଲେ କି ଆମେ କଣ କରିବାକୁ ଅଛି? ବାଇବେଲ କହୁଛି, ଯେତେବେଳେ ଯୀଶୁ ତାଙ୍କ ଘରକୁ ଆସିଲେ, ଯେତେବେଳେ ଯୀଶୁ ତାଙ୍କ ଗୃହରେ ପ୍ରବେଶ କଲେ, ଯକ୍ଷ ରେଷ୍ଟୋର ହେବାକୁ ଆରମ୍ଭ ହେଲା। ଆମେ କଣ କରିବା ନା ସେଇ ସେଇ ପରମେଶ୍ୱରଙ୍କୁ, ଯେଉଁ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲା ପରେ ସେ ଯୀଶୁଙ୍କୁ ଦାନ ଦେଲେ, ଆଉ ଜଗତକୁ ମତେ ଆଉ ଆପଣମାନଙ୍କୁ ଏତେ ପ୍ରେମ କଲା ପରେ ସେ ଅଦ୍ୱିତୀୟ ପୁତ୍ରକୁ ଦାନ ଦେଲେ, ସେଇ ଅଦ୍ୱିତୀୟ ପୁତ୍ରକୁ ଆମେ କଣ କରିବାର ଅଛି? ଆମ ଜୀବନରେ ନେବାକୁ ଅଛି, ଆମ ଗୃହକୁ ପ୍ରବେଶ କରାଇବାକୁ ଅଛି। ଯୋଉ ଡିମ୍ରି ଗଛ ଚଢିବାକୁ ପଡୁ କୁ ଯୋଉ ଗଛ ଚଢିବାକୁ ପଡୁ, ଆମ୍ବ ଗଛ ହଉ, ପଣସ ଗଛ ହଉ, ତେନ୍ତୁଳି ଗଛ ହେଲେ ମଧ୍ୟ ଆମେ ଚଢିକି କଣ କରିବାକୁ ଅଛି? ସେଇ ପରମେଶ୍ୱରଙ୍କୁ ଆମ ଗୃହକୁ ଇନଭାଇଟ କରିବାକୁ ଅଛି। ହାଲେଲୁୟା। ହାଲେଲୁୟା। ସେ ଯୀଶୁଙ୍କୁ ଆମ ଗୃହକୁ ଆମେ ନିମନ୍ତ୍ରଣ କରିବାର ଅଛି, ଯଦ୍ୱାରା ଆମ ଘରେ, ଆମର ପରିବାରରେ ପ୍ରକୃତ ସାଲଭେସନ ଉପସ୍ଥିତ ହେବ। ହାଲେଲୁୟା। ହାଲେଲୁୟା।